ଭାଙ୍ଗୀ ବ୍ଲକ ଜରିପଡ଼ା ବିଶ୍ୱନାଥପୁର ଗାଁରେ ଦୁଇ ଦିନ ତଳେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ବିଶ୍ୱନାଥ କର ନାମକ ଜଣେ ବ୍ୟକ୍ତିଙ୍କର ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ବିଶ୍ୱନାଥକୁ ଏଯାଏ ସରକାରୀ ସହାୟତା ମିଳିନଥିବା ବେଳେ ସେ ଗାଁର ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ବ୍ୟକ୍ତି ଜଣଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମିଶନ ଶକ୍ତିର ମହିଳା ଗୋଷ୍ଠୀ। ଜରିପଡ଼ା ମିଶନ ଶକ୍ତିର ସମ୍ପାଦିକା ଶାନ୍ତିଲତା ପଣ୍ଡାଙ୍କ ତତ୍ତ୍ୱାବଧାନରେ ସଭାନେତ୍ରୀ ସୁସ୍ମିତା କାଣ୍ଡି, ଉପସଭା ନେତ୍ରୀ ପୁଷ୍ପଲତା ପଣ୍ଡା, ସିଆର୍ପି ନିରୁପମା ଦାସ ପ୍ରମୁଖ ଅଗ୍ନିକାଣ୍ଡ ବିପନ୍ନ ପରିବାରକୁ ଭେଟି 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି, ଯାହାକି ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ବିଶ୍ୱନାଥପୁର ମହାମଞ୍ଚ ତରଫରୁ ସମସ୍ତେ ଏକତ୍ରିତ ହେଉଛୁ ଲକ୍ଷ୍ମୀଧର କରଙ୍କ ଘର ପଡ଼ିଆରୁ। ତାଙ୍କ SHG ଗ୍ରୁପ୍ର ଜଣେ ସଦସ୍ୟ ଅଟନ୍ତି, ତେଣୁ ତାଙ୍କୁ ଆମେ 10,000 ଟଙ୍କାର ଆର୍ଥିକ ସହାୟତା ବିଶ୍ୱନାଥପୁର ମଞ୍ଚ ତରଫରୁ ସମସ୍ତ ମାଆମାନଙ୍କୁ ନେଇ ଏଠାରେ ସହଯୋଗର ହାତ ବଢ଼ାଇଛୁ। ଆମ ଗାଁରେ ଆଉ କୌଣସି ଯଦି କାହାର କିଛି ଅସୁବିଧାରେ ଏମିତି ସମ୍ମୁଖୀନ ହୁଅନ୍ତି, ଆମେମାନେ ସମସ୍ତେ ମିଶି ଏମିତି ତାଙ୍କୁ ସହଯୋଗର ହାତ ବଢ଼ାଇଛୁ। ସାଲେପୁରରୁ ଭାନୁପ୍ରକାଶଙ୍କ ରିପୋର୍ଟ, NNS ଓଡ଼ିଆ।